ଯାଜପୁର ଜିଲ୍ଲା ରାଜନୀତି ସବୁବେଳେ ଫୋକସରେ ଥାଏ। ସେ ଶାସକ ଦଳ ହେଉ କି ବିରୋଧୀ ଦଳ, ସବୁବେଳେ ଯାଜପୁର ରାଜନୀତିକୁ ନେଇ ପାୱାର କରିଡରରେ ଆଲୋଚନା ଲାଗି ରହେ। ସେଥିପାଇଁ ତ ଯାଜପୁର ଜିଲ୍ଲାକୁ ଶାସକ ଦଳ ନିଜ ମନ୍ତ୍ରିମଣ୍ଡଳରେ ଦୁଇ ଜଣଙ୍କୁ ସାମିଲ କରିଛି। ତେବେ ଏଠାରେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ଆଉ ଏ ନେଇ ଆଦିବାସୀ ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯାଜପୁର ଜିଲ୍ଲା ଗସ୍ତ କରୁଛନ୍ତି, ଆଉ ତାଙ୍କୁ ସ୍ୱାଗତ ଜଣାଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ନିର୍ଦ୍ଦେଶକ୍ରମେ 2019ରେ ଯେଉଁ 144 ଲୋକସଭା ଆସନରେ ବିଜେପି ଦୁର୍ବଳ ଥିଲା, ତାକୁ ସୁଦୃଢ଼ କରିବାକୁ ରଣନୀତି ଆରମ୍ଭ ହୋଇଛି। ଆଉ ଏହି କ୍ରମରେ ଶୁକ୍ରବାର 5 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ବିଜେପିର ମିଶନ 2024କୁ ସଫଳ କରିବାକୁ 3 କେନ୍ଦ୍ରମନ୍ତ୍ରୀ 3ଟି ସଂସଦୀୟ କ୍ଷେତ୍ରରେ ଦଳର ସାଂଗଠନିକ ସମୀକ୍ଷା କରିବାର ଯୋଜନା ରହିଛି। ଆଉ ଏ ନେଇ ଆଜି ଓଡ଼ିଶା ଆସିଛନ୍ତି କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଓ ତାଙ୍କ ସହ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଭୟ ସଂଗଠନ ସ୍ଥିତି ସମୀକ୍ଷା କରିବେ। ଆଜି ଉଭୟ ନେତା ସକାଳୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଅର୍ଜୁନ ମୁଣ୍ଡା ଯାଜପୁର ଲୋକସଭା ଆସନର ଦାୟିତ୍ୱରେ ଥିବାରୁ ସେ ଯାଜପୁର ଗସ୍ତରେ ଥିବା ସୂଚନା ମିଳୁଛି। ସେଠାରେ ସେ ଦଳୀୟ ପଦାଧିକାରୀଙ୍କ ସହ ଆଲୋଚନା କରିବେ। ନିକଟରେ ଦିଲ୍ଲୀସ୍ଥିତ ବିଜେପିର ମୁଖ୍ୟ କାର୍ଯ୍ୟାଳୟରେ ସାଂଗଠନିକ ସ୍ଥିତି ନେଇ ବୈଠକ ବସିଥିଲା। ଏଥିରେ ପୂର୍ବ ନିର୍ଦ୍ଦେଶକ୍ରମେ ଚିହ୍ନଟ ହୋଇଥିବା 144 ଦୁର୍ବଳ ଲୋକସଭା ଆସନର ସ୍ଥିତି ନେଇ କେନ୍ଦ୍ରମନ୍ତ୍ରୀ ରିପୋର୍ଟ ଦେଇଥିଲେ। ହେଲେ ଅନେକ ଲୋକସଭା ଆସନର ରିପୋର୍ଟ ଉପସ୍ଥାପନ ହୋଇନଥିଲା, ଆଉ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ମହାସଚିବ ବିଏଲ୍ ସନ୍ତୋଷ। ଅମିତ ଶାହା କହିଥିଲେ ଆଜି ଦଳ ଯେଉଁ କ୍ଷମତାରେ ରହିଛି ସେଥିପାଇଁ ସଂଗଠନର ଗୋଟିଏ ବଡ଼ ଭୂମିକା ରହିଛି, ତେଣୁ ଅଗ୍ରାଧିକାର ଭାବେ ଆଗେ ସଂଗଠନର କାମ ହେବା ଦରକାର। ଏହାକୁ ବିଜେପିର ସମସ୍ତ ନେତା ଓ କର୍ମୀ ପ୍ରାଥମିକ ଭାବେ ନେବା ଉଚିତ ବୋଲି ଶାହା କହିଥିଲେ। ତେଣୁ ବିଜେପି ପାଇଁ ଓଡ଼ିଶାର ଦୁର୍ବଳ ଲୋକସଭା ଆସନ ସଂଖ୍ୟା ଉପରେ ନଜର ରଖିଛି ଦଳ। ତେବେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ଆଜି ଯାଜପୁର ଆସି ଦଳର ସାଂଗଠନିକ ସ୍ଥିତି ଉପରେ ଆଲୋଚନା କରିବେ। ଏହି ଲୋକସଭା ଆସନ ବିଜେଡ଼ିର ଗଡ଼ ଭାବେ ପରିଚିତ, କାରଣ ଏହା ବିଜେଡ଼ିର ଶୀର୍ଷ ନେତା ତଥା ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଜିଲ୍ଲା। ଅନ୍ତିମ ସାଧାରଣ ନିର୍ବାଚନରେ ଏଠାରେ ବିଜେପିର ଭୋଟ ପ୍ରତିଶତ ବଢ଼ିଛି, ହେଲେ ପଞ୍ଚାୟତ ଓ ପୌର ନିର୍ବାଚନ ବେଳେ ବିଜେପିର ଅନେକ ନେତା ବିଜେଡ଼ିକୁ ପଳାଇଛନ୍ତି, ଆଉ ନିର୍ବାଚନରେ ବିଜେଡ଼ି ମଧ୍ୟ ବିପୁଳ ସଂଖ୍ୟାରେ ବିଜୟୀ ହୋଇଥିଲା। ତେଣୁ ଆଗାମୀ ଦିନରେ ଭୋଟ ପୂର୍ବପରି ଆସିବ ନାହିଁ ଯଦି ବିଜେପି ସଂଗଠନକୁ ମଜବୁତ କରିବ ନାହିଁ। ଗତ କିଛିଦିନ ତଳେ ବରୀ ବିଧାନସଭା କ୍ଷେତ୍ରରୁ ବରିଷ୍ଠ ବିଜେପି ନେତା ବିଶ୍ୱରଞ୍ଜନ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। ଏହା ସହ କୋରେଇ ଭଳି ନିର୍ବାଚନ ମଣ୍ଡଳୀରେ ବିଜେପିରେ ଅନେକ ସଂଗଠନ ଥିବାବେଳେ ଏବେ ତାହା ଦୁର୍ବଳ ହୋଇଛି। 2019 ସାଧାରଣ ନିର୍ବାଚନରେ ଯାଜପୁରରୁ ବିଜେଡ଼ିର ଶମିଷ୍ଠା ସେଠୀ ବିଜୟୀ ହୋଇଥିଲେ, କିନ୍ତୁ ଏଥର ବିଜେପି ଆଗାମୀ ନିର୍ବାଚନରେ ଜିତିବା ନେଇ ଲକ୍ଷ୍ୟ ରଖିଛି। ଅନ୍ୟପଟେ ଚଳିତ ମାସର ଶେଷରେ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସିବେ। ଏହା ପୂର୍ବରୁ ଜିଲ୍ଲାଗୁଡ଼ିକର ସାଂଗଠନିକ ସ୍ଥିତିର ରିପୋର୍ଟ ପ୍ରସ୍ତୁତ କରିବାକୁ କୁହାଯାଇଥିବାର ସୂଚନା ରହିଛି। ଏସବୁକୁ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ପ୍ରଭାରୀ ପୁରେନ୍ଦ୍ରେଶ୍ୱରୀ ସଭାପତିଙ୍କ ଆଗରେ ରଖିବେ। ପରେ ନଡ୍ଡା 2024 ପାଇଁ ଗୁରୁମନ୍ତ୍ର ଦେବେ ବୋଲି ସୂଚନା ମିଳୁଛି। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।